ତାଙ୍କୁ ଘୃଣା କରିପାରିବି ନା ତାଙ୍କୁ ସାଥ ଛାଡ଼ିପାରିବି। ମୁଁ ପାରିବିନି ଏସବୁ। ତାହେଲେ ଠିକ ଅଛି, ତାକୁ ବି ପ୍ରତିଥର ଏମିତି ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ। ତାହେଲେ ସେ ପରୀକ୍ଷାରେ ସେ ଅବସ୍ଥାରେ ତମେ ମତେ ଦେଖିବ। ଯେବେଠୁ ଚିକିଏ ଘରକୁ ଆସିଛନ୍ତି ତାଙ୍କ ସହିତ ଭଲରେ କଥା ହେବା ତ ଦୂର କଥା, କିନ୍ତୁ ତମେ ତାଙ୍କୁ କଷ୍ଟ ଉପରେ କଷ୍ଟ ଦେଇ ଚାଲିଛ। ତମେ ଜାଣିଛ ଚିକିଏ ଚାହିଁଥିଲେ ତମର ବିଦ୍ୟୁକ ମାନିବା ପାଇଁ ସେ ମନା କରିପାରିଥାନ୍ତେ, କିନ୍ତୁ ସେ ଏସବୁ କଲେନି। କାହିଁକି କହିଲ? କେବଳ ତମର ଖୁସି ପାଇଁ। ଗୋଟେ କଥା ତମେ ମନେ ରଖୁଛ ସୀମା, ତମେ ଚାହ କି ନ ଚାହ ସେ କଥା ମତେ ଫରକ ପଡିବନି। କାଲି ଚିକି ମୋ ସ୍ତ୍ରୀ ଥିଲେ ଆଉ ଆଜି ବି ଅଛନ୍ତି, ଆଉ ଏ କଥା କେବେ ବି ବଦଳି ପାରିବନି। ତମେ ଜାଣିଛ ଚିକି ସେଠି ମରଣ ସହିତ ଲଢୁଥିଲେ, ଯଦି ମୁଁ ସେଠି ଠିକ ଟାଇମରେ ନ ପହଞ୍ଚିଥାନ୍ତି ତାହେଲେ ତାଙ୍କର କଣ ଅବସ୍ଥା ହେଇଥାନ୍ତା? କାହିଁକି ନା ଏ ଘରର ଆଜି ଯାହା ବି ଅବସ୍ଥା ହେଇଛି ସେ ସବୁ କେବଳ ୟାରି ପାଇଁ। यारी पाई मो सिया मो पाखरे थाई की भी मो ताको टिके खुशी दे पारुनी। और सिया जी की तो खुशी जी मो ताको दे पारुनी। जे मां मो खुशी सिया नु हो मो खुशी सिया नु जे मो खुशी हो केवल चिकी तुम भाई हाँ तुमको भल पाइबाटा मोर भूल थिला ना, तुम संगे सारा जीवन रहिबार स्वप्न देखिबा मोर भूल थिला ना। कुह तमे ना मो मामा घर शेष इच्छा को पूरा करबा को चेष्टा करबा मोर भूल थिला। आपको किछि भी कहना कहीं ना या भाई हम आखिर लुहर मूल्य किछि भी नहीं, कि तू पचारुवा प्रश्नर उत्तर भी या पाखे नहीं। ये तो एबे या पाई मते घृणा करछि, मते घृणा करछि ना। जान चलो एते सब किछि स्वप्न जानिला परे मते लागितला कि